ଦେଶରେ ବଢୁଛି ଦୈନିକ କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନରେ ଦେଶରୁ ଚିହ୍ନଟ ହୋଇଛନ୍ତି 18,000 ରୁ ଅଧିକ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 18,599 ନୂଆ ଆକ୍ରାନ୍ତ। ଗତ 24 ଘଣ୍ଟାରେ ଦେଶରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 1,12,29,398କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ମହାମାରୀ ନେଇଛି ଆଉ 98 ଜୀବନ। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,57,853କୁ ବୃଦ୍ଧି ପାଇଛି। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ 1,88,747କୁ ବୃଦ୍ଧି ପାଇଛି କୋଭିଡ୍ ଆକ୍ଟିଭ୍ କେସ୍। ସୁସ୍ଥ ହେଲେଣି 1,08,82,798 ଆକ୍ରାନ୍ତ। ତେବେ ଗତ 24 ଘଣ୍ଟାରେ ଆରୋଗ୍ୟ ଲାଭ କରିଛନ୍ତି 14,278 ସଂକ୍ରମିତ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।